ଲାଲମାଟି ନାମକ ଗୋଟେ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଅନେକ ପକ୍ଷୀମାନେ ରହୁଥିଲେ। ସେହି ଜଙ୍ଗଲରେ ପକ୍ଷୀମାନଙ୍କର ଦିନେ ଗୋଟେ ମେଳା ପଡ଼ିଥାଏ। ସବୁ ପକ୍ଷୀ ନିଜ ନିଜର ଦୋକାନ ଦେଇ ବସିଥାନ୍ତି। କାଳୁ ଆଉ ତାର ସ୍ତ୍ରୀ ମାଛ ପକୋଡ଼ା ଦୋକାନ ଦେଇଥାନ୍ତି। ଭାଇନା, ମତେ ମାଛ ଫ୍ରାଏ ଦେଲ, ବହୁତ ଭୋକ ଲାଗିଲାଣି। ରଘୁ ଭାଇ, ଏ ନିଅ ତମ ମାଛ ପକୋଡ଼ା। ଜଙ୍ଗଲରେ କାଳୁ ଆଉ ତା ସ୍ତ୍ରୀର ସମସ୍ତଙ୍କଠୁ ଭଲ ବେପାର ହେଉଥିଲା। ଏହା ଦେଖି ଜଙ୍ଗଲର ଅନ୍ୟ ପକ୍ଷୀମାନେ ଈର୍ଷା କରିବାକୁ ଲାଗିଲେ। ହେଇଟି ଶୁଣୁଛ, ଯାହା ହଉ ଆମର ସବୁ ବିକ୍ରି ହେଇଯାଉଛି। ହଁ, ତମ ହାତରେ ଯାଦୁ ଅଛି। ସବୁ ଗ୍ରାହକ ଆମ ଦୋକାନକୁ ଆସୁଛନ୍ତି। ଏଥର ଆମେ ଆହୁରି ସ୍ୱାଦିଷ୍ଟ ବନେଇବା। ଏହା କହି କାଳୁ ଆଉ ତା ସ୍ତ୍ରୀ ଘରକୁ ପଳାନ୍ତି। ସେ ଗଲା ପରେ ବାକି ପକ୍ଷୀମାନେ ବିଚାର ପକାନ୍ତି। ଆରେ ଭାଇମାନେ, ଆଉ ତ ଆମର ଭଲ ବେପାର ହେଉନି, କ'ଣ କରିବା? କାଳୁ ତ ସବୁ ବିକି ଦେଇ ଯାଉଛି, ହେଲେ ଆମମାନଙ୍କର ଜିନିଷ ସବୁ ବଳୁଛି। ହଁ ମଉସା, ଏଥିପାଇଁ ଆମେ ଗୋଟାଏ ଉପାୟ କରିବା, ନହେଲେ ଆମର ଏମିତି ସବୁଦିନ କ୍ଷତି ହେବ। କାଳୁ ଆଉ ତାର ସ୍ତ୍ରୀ ଘରକୁ ପଳାନ୍ତି। ଆଉ ଘର ଯାଇ ଦେଖନ୍ତି ତାଙ୍କର ପିଲାମାନେ ଶୋଇନାହାନ୍ତି। ଆରେ ପିଲାମାନେ, ତମେ ଶୋଇନ ଏଯାଏଁ? ଆମ ଦୁଇ ଜଣଙ୍କର ଡେରି ହେବ। କାଲି ସକାଳୁ ପୁଣି ମେଳାକୁ ଯିବୁ। ସେଥିପାଇଁ ରାତି ରାତି ସବୁ ଜିନିଷକୁ ରେଡି କରିବାକୁ ପଡ଼ିବ। ମା, ମୋର ଗୋଟେ ଭଲ ସ୍କୁଲ ବ୍ୟାଗ୍ ଦରକାର। ଆଉ ମୋର ଗୋଟେ ଭଲ ପରି ଡ୍ରେସ୍। ଆଚ୍ଛା, ହଉ ହଉ, ମେଳା ସରିଯାଉ, ଲାଭ ପଇସାରେ ତୁମମାନଙ୍କ ପାଇଁ ଆଣିଦେବୁ, ଯାହା ତୁମେ କହିବ। ରାତି ପାହି ସକାଳ ହେଲା। ମେଳାକୁ କାଳୁ ଆଉ ତା ସ୍ତ୍ରୀ ସବୁ ଜିନିଷ ଧରି ଗଲେ। ସବୁଦିନ ପରି ତାଙ୍କର ଭଲ ବେପାର ହେଉଥାଏ। ମେଳାର ଭିଡ଼ ଭିତରେ କାଳୁ ଆଉ ତା ସ୍ତ୍ରୀ ଅନ୍ୟମନସ୍କ ଥିବା ଅବସ୍ଥାରେ ପେଚା ନେଇ ତାଙ୍କ ଖାଇବାରେ ପେଟ କାମୁଡ଼ା ଔଷଧ ପକେଇଦେଲା। ତାପରେ କାଳୁ ଦୋକାନରୁ ଯେଉଁମାନେ ବି ଆସି ଖାଇଲେ, ସେମାନଙ୍କର ପେଟ କାମୁଡ଼ିଲା ଆଉ ସେମାନେ ମେଡିକାଲରେ ପଡ଼ିଲେ। ସବୁଦିନ ଆମେ ଯେମିତି ଖାଇବା ବନଉଥିଲେ, ଆଜି ତ ସେମିତି ବନେଇଥିଲେ, ହେଲେ ଆଜି ଯେଉଁ ଯେଉଁ ପକ୍ଷୀମାନେ ଖାଇଲେ ସମସ୍ତଙ୍କର ପେଟ କାମୁଡ଼ିଲା କ'ଣ ପାଇଁ? ହଁ, ମୁଁ ବି କିଛି ବୁଝିପାରୁନି। ଯଦି ଜଙ୍ଗଲର ମୁଖିଆ ଜାଣିବେ ଆମ ଦୋକାନର ଖାଇବା ଖାଇ ପକ୍ଷୀମାନେ ମେଡିକାଲରେ ପଡ଼ିଛନ୍ତି, ତାହେଲେ ସେ ଆମକୁ ଦଣ୍ଡ ଦେବେ। କାଳୁ ଭାଇ, ତମକୁ ମୁଖିଆ ଡକେଇ ପଠେଇଛନ୍ତି, ଶୀଘ୍ର ଆସ। ତମ କଥା ସତ ହେଲା, ମୁଖିଆ ଆମକୁ ଡାକିଲେଣି, ହେଲେ ଆମେ ତ କିଛି କରିନେ। ତମେ ଡରନା, କାରଣ ଆମେ କିଛି ଭୁଲ କରିନେ। ଆମେ ଯଦି ଠିକ୍ ବାଟରେ ଥିବା, ଭଗବାନ ଆମକୁ ସାହାଯ୍ୟ କରିବେ। ଏହା କହି କାଳୁ ଆଉ ତା ସ୍ତ୍ରୀ ମୁଖିଆଙ୍କ ପାଖକୁ ଗଲେ। ସେଠି ପହଞ୍ଚି ଦେଖିଲେ ଗୋଟେ ସଭା ବସିଛି, ଆଉ ମେଳାର ସବୁ ଦୋକାନୀ ବସିଛନ୍ତି। ଆଚ୍ଛା କାଳୁ, ତୁ କ'ଣ ପାଇଁ ଏମିତି କଲୁ? ତୋ ପାଇଁ ଆଜି ସାଧାରଣ ଜୀବ ହଇରାଣ ହେଇ ମେଡିକାଲରେ ପଡ଼ିଛନ୍ତି। ଆମ କେତେ ବର୍ଷର ପୁରୁଣା ମେଳାକୁ ତୁ ଏମିତି ବଦନାମ କରିବୁ ବୋଲି ମୁଁ କେବେ ଭାବିନଥିଲି। ତୁ ଯାହା କରିଛୁ ସେଥିପାଇଁ ତୁ ନିହାତି ଦଣ୍ଡ ପାଇବୁ। ଭଲ ହେଇଛି, ଆମ ବେପାରକୁ ଡାଉନ୍ କରୁଥିଲା, ଏବେ ନାମ ନବ। ମୁଖିଆ ଆଜ୍ଞା, ଆମକୁ ବିନା ଦୋଷରେ ଦଣ୍ଡ ଦିଅନ୍ତୁନି, କାରଣ ଆମେ କିଛି ଭୁଲ କରିନୁ। କିଛି କରିନୁ ନା? ତାହେଲେ ପକ୍ଷୀମାନେ ଏତେ ହଇରାଣ ହେଲେ କେମିତି? ତମ ଦୁଇ ଜଣଙ୍କୁ ନିଆଁ ପାଣି ବାସନ୍ଦ କରି ଜଙ୍ଗଲରୁ ତଡ଼ି ଦିଆଯିବ। ତମେ ଯେଉଁ ଭୁଲ କରିଛ ତାର କ୍ଷମା ନାହିଁ। ମୁଖିଆଙ୍କଠୁ ଏସବୁ ଶୁଣି କାଳୁ ଆଉ ତା ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲେ। କାଳୁ, ଆମେ ତ ଦଣ୍ଡ ପାଇଲେ, ହେଲେ ଆମର ଦୁଇ ଛୋଟ ଛୁଆ, ସେମାନେ କ'ଣ କରିଥିଲେ? ସେ ବି ଆମ ପାଇଁ କଷ୍ଟ ପାଇବେ। ଏତିକି ବେଳେ ଗଛ ଉପରେ ବସି ସବୁ ଶୁଣୁଥିବା ମୟୂର ଆସି ପହଞ୍ଚିଗଲା। ମୁଖିଆ ଆଜ୍ଞା, ମୁଁ କିଛି କହିବାକୁ ଚାହୁଁଛି। ମତେ ଯଦି ଅନୁମତି ମିଳିବ ତାହେଲେ ମୁଁ କିଛି କହନ୍ତି। ହଁ, କ'ଣ କହିବାର ଅଛି କୁହ। କ'ଣ ବିନା ଦୋଷରେ କାଳୁ ଆଉ ତା ସ୍ତ୍ରୀକୁ ଦଣ୍ଡ ଦେଉଛନ୍ତି? ମୁଁ ଗଛରେ ବସି ସବୁ ଦେଖିଛି, ସତ କ'ଣ ଆଉ ମିଛ କ'ଣ। ପେଚା ନିଜେ ନେଇ ପେଟ କାମୁଡ଼ା ଔଷଧ ପକେଇବାର ମୁଁ ଦେଖିଛି।
ଯଦି ବିଶ୍ୱାସ ହେଉନି ତାହେଲେ ତା ଦୋକାନରେ ଥିବା ବ୍ୟାଗ୍ ସବୁ ଦେଖନ୍ତୁ। ମୟୂରଠୁ ଏସବୁ ଶୁଣି ମୁଖିଆ କିଛି ପକ୍ଷୀମାନଙ୍କୁ ପେଚାର ବ୍ୟାଗ୍ ଦେଖିବାକୁ ପଠେଇଲେ। ସବୁ ସରିଗଲାରେ, ଅନ୍ୟକୁ ଖାଲରେ ପକେଇବାକୁ ଯାଇ ଆମେ ନିଜେ ପଡ଼ିଲେ। ପକ୍ଷୀମାନେ ପେଚାର ବ୍ୟାଗ୍ ଦେଖିବାରୁ ତାଙ୍କୁ ସେଠି ପେଟ କାମୁଡ଼ା ମେଡିସିନ ମିଳିଲା। ସେ ଆସି ମୁଖିଆଙ୍କୁ ଜଣାଇଲେ, ଆଚ୍ଛା ଏଠି ସବୁ ଏଇ ଷଡ଼ଯନ୍ତ୍ର ଚାଲିଛି ନା? ପେଚା, ତୁ ଆଜି କଠୋରରୁ କଠୋର ଦଣ୍ଡ ପାଇବୁ। ମୁଖିଆ, ଆଜ୍ଞା ଏଥିରେ ଏକା ମୋର ଦୋଷ ନାହିଁ। ଚିଲ ଭାଇ ମତେ କହିଥିଲା ଏସବୁ କରିବାକୁ। ତୁମ ଦୁଇ ଜଣକୁ ଆଜିଠୁ ଏ ଜଙ୍ଗଲରୁ ବାସନ୍ଦ କରାଗଲା। ତୁମେ 3 ମାସ ଯାଏ ବାହାରେ ବୁଲିବ ଆଉ ତୁମ ନିଜ କର୍ମର ଫଳ ଭୋଗିବ। ଆଉ ତା ସ୍ତ୍ରୀ ମୟୂରକୁ ଧନ୍ୟବାଦ ଜଣାଇ ଘରକୁ ଗଲେ। ଏଥିରୁ ଆମକୁ ଶିଖିବାକୁ ମିଳିଲା ଯେ କର୍ମର ଫଳ ସମସ୍ତଙ୍କୁ ମିଳେ। ସେଥିପାଇଁ ସବୁବେଳେ ଭଲ କର୍ମ କରିବା ଉଚିତ।